ସ୍ୱାଗତ କରୁଛି। ଆଜି ଆମେ ନୂଆ ଅତିଥିକୁ ଦେଖିବା। ଆପଣ ତାଙ୍କୁ ଛୋଟବେଳୁ ଜାଣିଛନ୍ତି, ସେ ଛୋଟବେଳୁ ବି ଭିଡ଼ିଓ ବନେଇ ଆସିଛନ୍ତି। ତ ଆଜି ଆମେ ଦେଖିବାକୁ ଯାଉଛୁ ଫେମସ୍ ଆର୍ଟିଷ୍ଟ ଆର୍.କେ. କିଶନକୁ। ତ ଆଜି କଥା ହେବା ଆମେ ଆର୍.କେ. କିଶନ ସହିତ। ୱେଲକମ୍ ଆମ ଡାଏରୀ ଲାଇଫକୁ। ନମସ୍କାର ଭାଇ। ନମସ୍କାର। ଆଉ କେମିତି ଅଛ? ଭଲ ଅଛି ଆଉ। ତ ଆପଣ କେମିତି ଅଛନ୍ତି? ଫାର୍ଷ୍ଟ କ୍ଲାସ୍ ଅଛି। ଆସିଲା ବେଳେ କିଛି ବାଟରେ ପ୍ରୋବ୍ଲେମ୍ ହେଇନି ତ? ନା କିଛି ହେଇନି, ଡ୍ରାଇଭର ଆସିକି ତମ ଷ୍ଟୁଡିଓରେ ଡ୍ରପ୍ କରିଗଲା ଆଉ। ତ କଫି ଟିକେ ପ୍ଲିଜ୍ ନିଅ। ତ କ'ଣ ନୂଆ ପ୍ରୋଜେକ୍ଟ ଆସୁଛି? ରିସେଣ୍ଟଲି ଆତ୍ମା ଆସିବାକୁ ଯାଉଛି। ତ କେମିତି କ'ଣ ତୁମ ଆତ୍ମାରେ ଚାନ୍ସ ମିଳିଲା? ବହୁତ ଲମ୍ବା ଷ୍ଟୋରି। ପ୍ରଥମେ ଆତ୍ମାର ଡାଇରେକ୍ଟର ମୋତେ ଲିପୁନ ଭାଇ ଡାକିଥିଲେ। ଆତ୍ମା ଲିପୁନ ଭାଇ ଡାଇରେକ୍ଟର କରିଥିଲେ କି? ଆତ୍ମାରେ ସିଏ ହିଁ ଡାଇରେକ୍ଟର ଆଉ ସିଏ ହିଁ ପ୍ରଡ୍ୟୁସର। ପ୍ରଥମେ ଲିପୁନ ଭାଇ ମୋତେ କଲ୍ କଲେ, ଗୋଟେ ଆତ୍ମା ଭିଡ଼ିଓ ଆସୁଛି ସେଟା କାମ କରିବ କି? ତାପରେ ତାଙ୍କ ଅଫିସକୁ ଗଲି ଆଉ ସାଇନ୍ କରିକି ଆସିଲି। କେତେ ଟଙ୍କାରେ କ'ଣ ସାଇନ୍ କରିଥିଲେ? ପଇସା ପତ୍ର ସହ ହିଁ କହିହେବନି, ସେଟା ପର୍ସନାଲ ଅଛି। ହେଲେ ବି କେତେ କ'ଣ? ପଇସା କଥା ତ କହିପାରିବିନି, କିନ୍ତୁ ଆଇଫୋନ୍ ଯେ 14 ପ୍ରୋ ହବ ସେତିକି ଟଙ୍କା ଆଉ। ଆତ୍ମାରେ କିଏ ପ୍ରଡ୍ୟୁସ୍ କରିଛନ୍ତି? ଏମ୍.ଆର୍. ରାଓ ପ୍ରଡକ୍ସନ୍ ବନେଇଛି। ତ ଏଇଟା କି ଚ୍ୟାନେଲରେ ରିଲିଜ୍ ହେଉଛି ଆଉ ଆମେ କେବେ ଦେଖିବୁ? ଏ ଭିଡ଼ିଓଟା ଅନ୍ନପୂର୍ଣ୍ଣା ଟିଭିରେ ରିଲିଜ୍ ହେବ, କିନ୍ତୁ କେବେ ରିଲିଜ୍ ହେବ ମୁଁ ଜାଣିନି ଭାଇ। ଆତ୍ମାରେ ହିରୋ କିଏ ଅଛନ୍ତି? ଏଥିରେ ହିରୋ ଅଛନ୍ତି ପି.ଏଲ୍.ବି. ବାବୁସାନ। ଆପଣ ଏଇ ଆତ୍ମାରେ କେଉଁ ରୋଲ୍ ନେଇଛନ୍ତି? ମୁଁ ଭାବୁଥିଲି ମୁଁ କମେଡି ରୋଲ୍ଟା ନେବି, କିନ୍ତୁ ସେମାନେ ମୋତେ ଭିଲିଆନ୍ ରୋଲ୍ଟା ଦେଲେ ଆଉ। ତ ଏଥିରେ ଆପଣ ଭିଲିଆନ୍ ରୋଲ୍ ନେଇଛନ୍ତି? ଡେଭିଲ୍ ଭାଇ ମେନ୍ ଭିଲିଆନ୍। ତ ଏଥିରେ ଡେଭିଲ୍ ଭାଇ ବି ଅଛନ୍ତି କି? ସେ ସେଠି ମେନ୍ ଭିଲିଆନ୍ ଅଛନ୍ତି। ଆତ୍ମା ଏତିକି ଥାଅ, ପର୍ସନାଲ କଥା ହବା ଆଉ। ସିଓର। କେମିତି କ'ଣ ଏଇ ଲାଇନ୍କୁ ଆସିଲ? ମୋର ଗୋଟେ ଥିଲା ଆଇଡି, ମୁଁ ଛୋଟବେଳେ ସେଟା ଚଲାଉଥିଲି ଆଉ ସେଟା ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ସେଥିପାଇଁ ଭାଇରାଲ ହେଇଗଲି। ଆଇଡି ମାନେ କେଉଁ ଆଇଡି? ମୋର ଇନଷ୍ଟାଗ୍ରାମ ଆଇଡି ଥିଲା ବହୁତ ଛୋଟବେଳୁ। ଆପଣଙ୍କର ଆଇଡି ନାଁ କ'ଣ ଥିଲା? ସେ ଆଇଡିର ନାଁ ହେଉଛି ଆର୍.କେ. କିଶନ। ଆଉ ଗୋଟେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଟା ବହୁତ ଭ୍ୟୁଜ୍ ଯାଉଥିଲା। ସେ ଭିଡ଼ିଓ ହେଉଛି ଏ ମିନିର ଯୋଉ, ତମେ ତ ଦେଖିଥିବ। ଏଇ ମିନି ଭିଡ଼ିଓ ଦେଖିକି ମୁଁ ବହୁତ ଖୁସି ଲାଗିଲା। ହେଲେ ଏଇ ଭିଡ଼ିଓଟା କେମିତି କ'ଣ କରିଲ ସେଇ କଥାଟା କୁହ। ସେଟା ମୋ ବହୁତ ଛୋଟବେଳର ଭିଡ଼ିଓ, 7th ନା 8 ପଢ଼ୁଥିଲି, ସେଥିରେ ମୁଁ କରିଥିଲି ସେ ଭିଡ଼ିଓ। ଆପଣ ରୋଷେଇ କରିପାରୁଛନ୍ତି ନା? ଇପି ଚାଉମିନ ଫାଉମିନ ବନେଇଦିଏ, କିନ୍ତୁ ଭାତ ତୁମ ଏଥିରେ ମୁଁ ଜାଣିନି। ଆପଣଙ୍କ ଫେଭରାଇଟ୍ କଲର୍? ମୋତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବହୁତ ପସନ୍ଦ। ଆପଣଙ୍କୁ ସ୍ପୋର୍ଟ ଭିତରେ କେଉଁଟା ପସନ୍ଦ? ମୋତେ କ୍ରିକେଟ ଖେଳ ବହୁତ ପସନ୍ଦ, କିନ୍ତୁ ଏବେ ବର୍ଷା ସିଜନ୍ ଚାଲିଛି, ସେଥିପାଇଁ ଟିକେ ଖେଳ ହେଉନି ଆଉ। କ୍ରିକେଟ ବି ତ ମୋ ଭାରି ପସନ୍ଦ। ତ ଏବେ ଆପଣ କେଉଁଠି ରହୁଛନ୍ତି? ମୁଁ ଏବେ ରହୁଛି ଦୁବାଇରେ ଫ୍ୟାମିଲି ସାଥିରେ। ଏବେ ସୁଟ୍ଟା ହେବ ତ ସେଥିପାଇଁ ପଳେଇ ଆସିଛି ଆଉ ଓଡ଼ିଶାକୁ। ତ ଏବେ କେଉଁ କ୍ଲାସ୍ ପଢ଼ୁଛ? ଫାଷ୍ଟ ଜଏନ୍ କରିଛି ଆଉ। କେଉଁ କଲେଜରେ ଜଏନ୍ କରିଛନ୍ତି? ମୁଁ ଫରେନ୍ ସ୍କୁଲ ଆମେରିକାରେ ପଢ଼ୁଛି ଆଉ। 10th ଆପଣଙ୍କର ମାର୍କ କେତେ ଆସିଥିଲା? ପାଠ ବିଷୟରେ ଭାଇ ଆମର ବହୁତ ଫାଷ୍ଟ କ୍ଲାସ୍ ଅଛି, ଆଉ ଇଂଲିଶଟା ଆଉ ମ୍ୟାଥଟା ଟିକେ ମୋତେ ବେଶୀ ଭଲ ଲାଗେ। ତ ଆପଣଙ୍କ ଗାଡ଼ି କେଉଁଟା ପସନ୍ଦ? ମୋର 4-5ଟା BMW ଅଛି ଆଉ 5-6ଟା ବୁଲେଟ୍ ଅଛି। ଯେଉଁଟା ଇଚ୍ଛା ଲାଗିଲା ସେଇଟା ଚଲାଉଛି। ଗାଡ଼ି ବିଷୟକୁ ନେଇକି ମୋର ଖାସ୍ ଡିମାଣ୍ଡ ନାହିଁ। ତ ଆପଣ ବୁଲିବାକୁ କୁଆଡ଼େ ଯାଇଛନ୍ତି? ଇଣ୍ଡିଆ ବାହାରେ ଫ୍ଲାଇଟ୍ରେ ବୁଲିଛି। ଆମେରିକା, ଲଣ୍ଡନ, ଫ୍ରାନ୍ସ, ଜାପାନ ସବୁ ପଟେ ଯାଇଛି। ତ ଆପଣ ଖରାପ ଭାବିବେନି, ଆପଣଙ୍କ ଗାର୍ଲଫ୍ରେଣ୍ଡ କେତେଟା ଅଛି? ମୋ ପଛରେ ବହୁତ କି ପାଗଳ, କିନ୍ତୁ ସେ କ୍ୟାରିୟର ପାଇଁ ମୁଁ କିଛି କରିପାରୁନି ଆଉ। ମୋର ଝିଅ ଫିଅ ଚକ୍କର ନାହିଁ ତ, ସେଥିପାଇଁ କ୍ୟାରିୟରକୁ ଟିକେ ବେଶୀ ଇମ୍ପୋର୍ଟାଣ୍ଟ ଦିଏ। ତ ମିଛ କ'ଣ ପାଇଁ କହୁଛୁ? ତମ ଏଡ଼େ ବଡ଼ ଷ୍ଟାର ହେଇକି ତମେ ଗାର୍ଲଫ୍ରେଣ୍ଡ ରଖିନ ମାନେ? ସତରେ ମୋ ଗାର୍ଲଫ୍ରେଣ୍ଡ ନାହିଁ। ମୁଁ ଟିକେ ଝିଅମାନଙ୍କୁ ଲାଇକ୍ କରେନି ତ, ସେଥିପାଇଁ ଗାର୍ଲଫ୍ରେଣ୍ଡ ନାହିଁ ଆଉ। ନହେଲେ ମୋ ପଇସା ନାହିଁ ନା, ମୋ ଫିଗର ନାହିଁ ନା କ'ଣ। ତ ଭାଇ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ହଉ ଆଜ୍ଞା। ତ ଡାଏରୀ ଲାଇଫକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ନେକ୍ସଟ ଏପିସୋଡ଼ରେ କାହାକୁ ଦେଖିବାକୁ ଚାହୁଁଛ କମେଣ୍ଟ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।